9 ବର୍ଷରେ ପଦାର୍ପଣ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। ଦେଶବ୍ୟାପୀ କାଏମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାଦୁ। ଦ୍ୱିତୀୟ ପାଳିର ପ୍ରଥମ ଫୋକସ୍ ଥିଲା କାଶ୍ମୀର ପ୍ରସଙ୍ଗ। ଆର୍ଟିକଲ 370 ର ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହୋଇଛି। 70 ବର୍ଷ ଧରି ଭାରତର ମୁଣ୍ଡବିନ୍ଧାର କାରଣ ସାଜିଥିବା ଏହି ଆର୍ଟିକଲକୁ ସମ୍ପୂର୍ଣ୍ଣ ରୂପେ ଉଖାଡ଼ି ଫୋପାଡ଼ିଥିଲେ ମୋଦି ସରକାର। କେବଳ ସେତିକିରେ ଅଟକି ନଥିଲେ ମୋଦି ସରକାର। ଏହାପରେ ଜମ୍ମୁ କାଶ୍ମୀର ଏବଂ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରି ଦେଶର ମ୍ୟାପ୍ ହିଁ ବଦଳାଇ ଦେଇଥିଲେ, ଯାହାପାଇଁ ମୋଦିଙ୍କୁ ମିଳିଥିଲା ଦେଶବ୍ୟାପୀ ଭରପୁର ଜନସମର୍ଥନ। ସଂଖ୍ୟାଲଘୁ ମହିଳାଙ୍କ ସହ ବର୍ଷ ବର୍ଷ ଧରି ଚାଲିଆସୁଥିବା ରୂଢ଼ିବାଦୀ ଅନ୍ୟାୟରୁ ବଞ୍ଚାଇବା ପାଇଁ ନେଇଥିଲେ ବଡ଼ ପଦକ୍ଷେପ। ବହୁଚର୍ଚ୍ଚିତ ଐତିହାସିକ 3 ତଲାକ ବିଲ୍କୁ ଦିଆଯାଇଥିଲା ମଞ୍ଜୁରୀ। ଅନୁପ୍ରବେଶକାରୀଙ୍କୁ ଦେଶରୁ ବାହାର କରିବା ପାଇଁ ଲାଗୁ କରାଗଲା ନାଗରିକତା ସଂଶୋଧନ ଆଇନ। ହେଲେ ବିଜେପିର ସବୁଠାରୁ ବଡ଼ ବିଜୟ ଥିଲା ରାମ ମନ୍ଦିର ପ୍ରସଙ୍ଗ। ବହୁ ବାଦବିବାଦ ପରେ ହିନ୍ଦୁମାନଙ୍କ ସପକ୍ଷରେ ଆସିଥିଲା ରାମ ମନ୍ଦିର ରାୟ। ରାମଲାଲାଙ୍କ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟରୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ରାମ ମନ୍ଦିର ରାୟ ଆସିବା ପରେ ଦେଶରେ ମୋଦି ସରକାରଙ୍କୁ ମିଳିଥିଲା ଜନତାଙ୍କ ବିପୁଳ ସମର୍ଥନ। ସେହିପରି ମୋଦି ସରକାରର ବିଦେଶ ନୀତିକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା। ଗ୍ଲୋବାଲ ଲିଡର ଭାବରେ ପିଏମ୍ ମୋଦିଙ୍କୁ ଗ୍ରହଣ କରିଛି ସାରା ବିଶ୍ୱ। ସେହିପରି ଉଜ୍ଜଳା ଯୋଜନା ହେଉ କିମ୍ବା ଜନଧନ ସାଧାରଣ ଲୋକଙ୍କୁ ବେଶ୍ ସହାୟକ ହୋଇଥିଲା। ସୂଚନା ଅନୁସାରେ 2014 ସାଧାରଣ ନିର୍ବାଚନରେ ଏକକ ବହୁମତ ପରେ ମେ 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିଥିଲେ।